ଆସ ଆମେ ଆଜି ଜାଣିବା କେଉଁ ଗଛରୁ କ'ଣ ଉପକାରିତା ମିଳିଥାଏ। ଅରଖ ଗଛର କ୍ଷୀର ଘା ଓ ପରିସ୍ରା ପୋଡ଼ା ବନ୍ଦ କରେ। ଗୁଡ଼ମାରି ପତ୍ର ମଧୁମେହକୁ ଉପଶମ କରେ। ଘି କୁଆଁରୀ ପତ୍ର ମୁଣ୍ଡ ଥଣ୍ଡା ରଖେ ଓ ବ୍ୟଥା କମାଏ। ଚିରେଇତ ଡାଳ ଓ ମୂଳ କୃମି ପିତ୍ତ ନାଶ କରେ। ଡାଳିମ୍ବ କଢ଼ି ଓ କଷି ଝାଡ଼ା ବନ୍ଦ କରେ। ପୋଦିନା ପତ୍ର ବାନ୍ତି ବନ୍ଦ କରେ ଓ ହଜମ କରାଏ। ପୋଟଳ ପତ୍ର ପିତ୍ତ ନାଶ କରେ। ପସାରୁଣୀ ପତ୍ର ଗଣ୍ଠି ଆଣ୍ଠୁ ବିନ୍ଧା କମାଏ। ତୁଳସୀ ପତ୍ର ଥଣ୍ଡା କାଶ କଫ ଆଦିକୁ ନାଶ କରେ। ମୁଥା ଚେର ନାକରୁ ରକ୍ତ ପଡ଼ିବା ବନ୍ଦ କରେ। ମଞ୍ଜୁଆତି ଚେର କାମଳ ରୋଗର ନିବାରକ। ଦୁବପତ୍ର ନାକରୁ ରକ୍ତ ପଡ଼ିବା ବନ୍ଦ କରେ। ବେଲପତ୍ର ଓ ଫଳ ପେଟ ରୋଗ ବନ୍ଦ କରେ। ବିଶଲ୍ୟକରଣୀ ପତ୍ର କଟା ଘା ଭଲ କରେ। ଗେଣ୍ଡୁ ପତ୍ର କଟା ଘା ଭଲ କରେ। ବାସଙ୍ଗ ପତ୍ର କାଶ ଭଲ କରେ। ନିମ୍ବ ପତ୍ର ଓ ଛେଲି ଚର୍ମ ରୋଗ ଓ ବହୁମୂତ୍ର ରୋଗକୁ ଭଲ କରେ। ସପୁରୀ ପତ୍ର କୃମି ନାଶକ। ସଜନା ପତ୍ର ରକ୍ତଚାପ କମାଏ। ସିଙ୍ଗଡ଼ାହାର ପତ୍ର ଜ୍ୱର କମାଏ। ଗଙ୍ଗଶିଉଳି ପତ୍ର ଜ୍ୱର କମାଏ। ବଉଳ ଛେଲି ଓ ମଞ୍ଜି ଦାନ୍ତ ଶକ୍ତ